ଜୟ ଜଗନ୍ନାଥ। ସୀମାସ୍ କିଚେନ୍ ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ପାନ ଗଛ ବିଷୟରେ କିଛି କହିବି। ପାନ ଗଛର ଯତ୍ନ କିପରି ନେବେ? ପାନ ଗଛର ଯତ୍ନ ଆପଣମାନଙ୍କୁ ବେଶୀ କିଛି ନେବାକୁ ହିଁ ପଡ଼ିବନି, କାରଣ ପାନ ଗଛ ଏକ ଲତା ଜାତୀୟ ଗଛ। ମୁଁ ଗୋଟେ ଛୋଟ କଟିଂରୁ ହିଁ ତାକୁ ଗ୍ରୋ କରିଥିଲି। ଆପଣ ଯଦି କେଉଁଠୁ ଗୋଟେ ପତ୍ର ବି ପାଇବେ, ତାହେଲେ ଏହିପରି ପତ୍ରରେ ଚେର ହିଁ ବାହାରିଥାଏ। ଦେଖନ୍ତୁ, ଏଇଠୁ କଟ୍ କରିକି, ଏଇଠୁ କଟ୍ କରିକି ଏହାକୁ ମାଟିରେ ପୋତିଦେଲେ ଏଇ ପତ୍ରରୁ ହିଁ, ଏଇ ସାଇଡ଼ରୁ ହିଁ ସିଏ ଗଛ ବାହାରିଥାଏ। ଯେହେତୁ ଦେଖନ୍ତୁ, ମୋ ପତ୍ର ଗୁଡ଼ାକ କେତେ ବଡ଼ ବଡ଼ ସାଇଜ୍ର ହେଇଛି, କାରଣ ଇଏ ଦେଶୀ ପାନ ଗଛ, ଏଠୁ ଆଉ ଅଧିକ ବଡ଼ ହେବନି। ତା ପତ୍ର ଆଉ ବଡ଼ ହେବନି, କାରଣ ବଡ଼ ହଉ କି ସାନ ହଉ, ପ୍ରତ୍ୟେକଙ୍କ ଘରେ ଗୋଟେ ଗୋଟେ ପାନ ଗଛ ରହିବା ନିହାତି ଜରୁରୀ। କାରଣ ପାନ ଗଛ ଘରେ ରହିଲେ ଶୁଭ, ଲକି ପ୍ଲାଣ୍ଟ ବୋଲି ମଧ୍ୟ କୁହାଯାଏ। ଆଉ ତାପରେ ମଧ୍ୟ ଛୁଆଙ୍କର ଖାସ ଥଣ୍ଡାରେ ବ୍ୟବହାର କରାଯାଏ। ପୂଜା ପର୍ବଣରେ ବି ମଧ୍ୟ ପାନପତ୍ରର ଜରୁରୀ ହୁଏ। ଆମେ ପ୍ରତ୍ୟେକ ପୂଜାରେ ପାନପତ୍ରର ବ୍ୟବହାର କରିଥାଉ। ତେଣୁ ପାନ ଗଛ ଘରେ ଲଗେଇବା ନିହାତି ଜରୁରୀ। ଆଉ ପାନ ଗଛ ହେଉଛି ଏକ ଲତା ଜାତୀୟ ଗଛ, ତେଣୁ ସିଏ କାନ୍ଥରେ କିମ୍ବା ଏଇଭଳି ଷ୍ଟିକ୍ ମାଧ୍ୟମରେ ହିଁ ଗଛ ଉଠିଥାଏ। ଦେଖନ୍ତୁ, ଏଇ ପତ୍ର ସବୁ ଏଇଭଳି ଷ୍ଟିକ୍ରେ ହିଁ ସେ ଉଠିକି ଗଛ ବଡ଼ ହେବ। ତଥାପି ମୋ ଗଛ ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ପତ୍ର ସବୁ କେତେ ସୁନ୍ଦର ସୁନ୍ଦର ପତ୍ର ସବୁ କଅଁଳିଛି ମୋର। ମୁଁ ପାନ ଗଛର କୁ କୌଣସି କେମିକାଲ ଫର୍ଟିଲାଇଜର ବ୍ୟବହାର କରେନି। କେବଳ ମୁଁ ଅର୍ଗାନିକ୍ ଉପାୟରେ ହିଁ ତାକୁ ଖତ ସାର ଦିଏ। ଆପଣ ଗୋବର ଖତ ପୁରା ଶୁଖେଇକି ବର୍ଷକୁ ଥରେ ଦେଇପାରିବେ। ବହୁତ ଅଳ୍ପ ଯତ୍ନ ହିଁ ଦରକାର ହୁଏ ଏଇ ଗଛର, ବହୁତ କିଛି ଯତ୍ନ ଦରକାର ହୁଏନି। ଆଉ 7ରୁ 8 ଦିନ ଭିତରେ ଲିକ୍ୱିଡ଼ ଫର୍ଟିଲାଇଜର ଆପଣ ବ୍ୟବହାର କରିପାରିବେ। ଲିକ୍ୱିଡ଼ ଫର୍ଟିଲାଇଜର ମାନେ ଚାଉଳ ଧୁଆ ପାଣି କିମ୍ବା ଡାଲି ଧୁଆ ପାଣି ଆପଣ 7 ଦିନରେ ଥରେ ଲେଖା କି 8 ଦିନରୁ ଥରେ ଲେଖା ଆପଣ ଦେଲେ ଆପଣଙ୍କ ପାନ ଗଛ ସତେଜ ରହିବ। ମଝିରେ ମଝିରେ ଆପଣ ପାନ ଗଛରେ ପାଣି ମଧ୍ୟ ସ୍ପ୍ରେ କରିବେ। ଷ୍ଟିକ୍ରେ ମଧ୍ୟ ପାଣି ଦେଲେ ତାର ସେ ଯେଉଁ ଚେର ଗୁଡ଼ାକ ସେ ଷ୍ଟିକ୍କୁ ଜାବୁଡ଼ି ହେଇ ଧରିବ ଆଉ ପାନ ଗଛ ପୁରା ହେଲ୍ଦି ହେବ। ପାନ ଗଛରେ ଅଧିକ ସୂର୍ଯ୍ୟ କିରଣ ମଧ୍ୟ ଲାଗେନି, ତେଣୁ ଗଛ ତଳେ ହିଁ ପାନ ଗଛକୁ ଚାଷ କରାଯାଏ। ତେଣୁ ସକାଳର ଖରା ଚଳିବ, କିନ୍ତୁ ସନ୍ଧ୍ୟାବେଳର ଖରା, ବେଳା ଟାଇମ୍ର ଖରା ତା ପାଇଁ ଭଲ ନୁହେଁ। ତେଣୁ ଆପଣମାନେ ମଧ୍ୟ ପାନ ଗଛ ଯେଉଁଠି ବି ଲଗେଇବେ, ଛାଇ ଜାଗା ଦେଖି ଲଗେଇବେ। ଛାଇ ଜାଗା, କାରଣ ପାନ ଗଛ ଘର ଭିତରେ ମଧ୍ୟ ଭଲ ଭାବେ ଗ୍ରୋ କରିଥାଏ। ତେଣୁ ଆପଣମାନେ ମଧ୍ୟ ପାନ ଗଛକୁ ଯେତେବେଳେ ଘରେ ଲଗାଉଛନ୍ତି, ଛାଇ ଜାଗା ଦେଖି ଲଗାନ୍ତୁ। ଆପଣମାନଙ୍କ ଗଛ ମଧ୍ୟ ବହୁତ ସୁନ୍ଦର ଗ୍ରୋ କରିବ। ମୁଁ ମୋ ପାନ ଗଛର ଯତ୍ନ କେବଳ ଲିକ୍ୱିଡ଼ ଫର୍ଟିଲାଇଜର ହିଁ ଦିଏ। ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି, କଦଳୀ ଚୋପା, ଏଇସବୁ ଦେଲେ ଆପଣଙ୍କ ପାନ ଗଛ ବହୁତ ଗ୍ରୋ କରିବ। ଆଉ ପାନ ଗଛରେ ଯଦି ପତ୍ର ଏଇଭଳି ଭାବେ ପାଚି ଯାଉଛି, ତାହେଲେ ତାକୁ ମଧ୍ୟ ଛିଣ୍ଡେଇ ଦେବେ, ନହେଲେ ଅନ୍ୟ ପତ୍ର ଗୁଡ଼ାକ ନଷ୍ଟ ହେଇଯିବ, ଆସ୍ତେ ଆସ୍ତେ ପାଚିବା ଆରମ୍ଭ କରିବ। ଦେଖନ୍ତୁ, ଏଇ କୁଣ୍ଡକୁ ମଧ୍ୟ ଚେର ଜାବୁଡ଼ିକି ଧରିଛି। ସେହିପରି ଭାବେ ସବୁ ନୂଆ ନୂଆ ପତ୍ର ଯେଉଁ ବାହାରୁଛି, ସେଥିରୁ ହିଁ ଚେର ବାହାରିବ। ଆଉ ସିଏ କେଉଁଥିରେ ନା କେଉଁଥିରେ, ଆପଣ ଯଦି ଷ୍ଟିକ୍ ବ୍ୟବହାର କରିନଥିବେ, ସେ କେଉଁ କାନ୍ଥରେ ହେଉ କିମ୍ବା କେଉଁ ଗଛରେ ହେଉ, ଯାହାକୁ ବି ପାଇବେ, ସେଇଥିରେ ହିଁ ଚେର ଜାବୁଡ଼ି ହେଇ ସେଟା ଅଟୋମେଟିକ୍ ଗ୍ରୋ ହିଁ କରିବ। ଏହିପରି ଭାବେ ମୁଁ ମୋ ପାନ ଗଛର ଯତ୍ନ ନିଏ। ରହିଲି, ଜୟ ଜଗନ୍ନାଥ।